ଏକ ରିସର୍ଚ୍ଚ ଅନୁସାରେ ମହିଳାମାନଙ୍କ ସ୍ତନ ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ଫୋରପ୍ଲେ କରିବା ଦ୍ୱାରା ପୁରୁଷମାନଙ୍କ ମଧ୍ୟରେ କାମ ଉତ୍ତେଜନା ବୃଦ୍ଧି ହୋଇଥାଏ। ଯେଉଁ ମହିଳାମାନେ ନିଜ ସ୍ତନ ଦେଖାଇ ଚାଲିଥାନ୍ତି ତେବେ ସେମାନେ ଶାରୀରିକ ସମ୍ପର୍କ ବନାଇବା ପାଇଁ ଅଧିକ ଉତ୍ତେଜିତ ହୋଇ ରହିଥାନ୍ତି। ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏକ ପ୍ରାକୃତିକ କ୍ରିୟା ହୋଇଥାଏ ଏବଂ ଏହା କେବେ ବି ଭୁଲ ହୋଇନଥାଏ। ଯେଉଁ ମହିଳା ଆପଣଙ୍କୁ ବ୍ୟବହାର କରନ୍ତି ତେବେ ତାଙ୍କଠାରୁ 1000 ଗଜ ଦୂରତା ରଖନ୍ତୁ। ଯେଉଁ ମହିଳା ଟଙ୍କା ପାଇଁ ଆପଣଙ୍କୁ ଭଲ ପାଆନ୍ତି ତେବେ ତାଙ୍କଠାରୁ 100 ଗଜ ଦୂରତା ରଖନ୍ତୁ, କାରଣ ଏପରି ମହିଳା ଯେକୌଣସି ସମୟରେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣି ସମାଜରେ ଆପଣଙ୍କ ସମ୍ମାନ ହ୍ରାସ କରିଦେବେ। ଏହି ଦୁନିଆରେ କୌଣସି ମହିଳାଙ୍କ ଉପରେ ଅତ୍ୟଧିକ ନିର୍ଭର କରନ୍ତୁ ନାହିଁ, କାରଣ ଯେତେବେଳେ ଆପଣ କାହାର ଛାଇରେ ଥାଆନ୍ତି ତେବେ ସେତେବେଳେ ଆପଣ ନିଜର ଛାଇ ଦେଖିପାରିନଥାନ୍ତି। ଯଦି ବିଛଣା ଉପରେ ଆପଣଙ୍କ ପାଣି 2ରୁ 3ଟି ଝଟକା ମାରିବା ପରେ ବାହାରି ଯାଉଛି ବା ଠିଆ ହୋଇ ତୁରନ୍ତ ଢିଲା ପଡ଼ିଯାଉଛି ବା ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତ ଓ ଟାଇଟ୍ ହୋଇ ରହୁନାହିଁ, ତେବେ ଏହି ଘରୋଇ ଉପାୟ ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ରାତିରେ ହାଲକା ଖାଦ୍ୟ ଖାଇବାର 1 ଘଣ୍ଟା ପରେ 1.5 ଗ୍ଲାସ ପାଣି ନେଇ ସେଥିରେ 2 ଚାମଚ ଧନିଆ ପକାଇ ସେହି ପାଣିକୁ ଫୁଟାନ୍ତୁ। ଯେମିତି ଫୁଟି ଫୁଟି ଅଧା ଗ୍ଲାସ ହୋଇଯିବ ସେତେ ଯାଏଁ ଫୁଟାନ୍ତୁ ଓ ଏହାପରେ ଏହାକୁ ବାହାର କରି ଛାଣି ନିଅନ୍ତୁ ଓ ଉଷୁମ ଉଷୁମ ପିଅନ୍ତୁ। ଏମିତି 1 ମାସ ଯାଏଁ ସେବନ କରନ୍ତୁ, ନିଶ୍ଚିତ ଫରକ ଜାଣିପାରିବେ।